ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to our YouTube channel. ଆଜି ମୁଁ ଆପଣମାନଙ୍କୁ ଆଉ ଏକ ସୁନ୍ଦର ଗଳ୍ପ କହିବାକୁ ଯାଉଛି। ଥରେ ଜଣେ ବାଳକଟିଏ ଥିଲା, ଯାହାର ନାମ ଥିଲା ମାଧବ ମିଶ୍ର। ସେ 12-13 ବର୍ଷରୁ ହିଁ ସନ୍ନ୍ୟାସୀ ହୋଇଯାଇଥିଲେ। ସେ ଯାଇ ପୁରୀର ବଡ଼ଛତା ମଠରେ ରହୁଥିଲେ। ସେ ବଡ଼ ହୋଇ ସେଇ ବଡ଼ଛତା ମଠର ମୁଖ୍ୟ ହେଲେ। ଧୀରେ ଧୀରେ ତାଙ୍କର ବୟସ ବଢ଼ିଲା, ସେ ରୋଗଗ୍ରସ୍ତ ହେଲେ। ଥରେ ତାଙ୍କୁ ଏତେ ଜୋରେ ରୋଗ ହୋଇଗଲା, ଏତେ ସେ ରୋଗରେ ପୀଡ଼ିତ ହୋଇଗଲେ କି ସେ ଉଠି ମଧ୍ୟ ପାରିଲେ ନାହିଁ। ତାଙ୍କର ସେବା କରି କରି, ତାଙ୍କର ସେବା ସେହି ମଠର ଅନ୍ୟ ଲୋକମାନେ କରୁଥିଲେ। ତାଙ୍କର ସେ ଏତେ ରୋଗରେ ପଡ଼ିଗଲେ କି ତାଙ୍କ ଦେହରୁ ଦୁର୍ଗନ୍ଧ ବାହାରିଲା, ଯାହାଫଳରେ ସେଇ ମଠର ଅନ୍ୟ ଲୋକମାନେ ତାଙ୍କୁ ସେବା କରିଲେ ନାହିଁ। ସେ ଏଇଥିରେ ବହୁତ ଦୁଃଖିତ ହୋଇ ପଡ଼ିଲେ। ତାଙ୍କର ଶେଷ ଇଚ୍ଛାଟି ଥିଲା, ସିଏ ଯାଇ ପୁରୀ ଜଗନ୍ନାଥ ମନ୍ଦିରରେ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କୁ ଦେଖିବେ, ଦର୍ଶନ କରିବେ। କିନ୍ତୁ ସିଏ ତ ସେ ଏତେ ରୋଗରେ ପୀଡ଼ିତ ହୋଇଯାଇଛନ୍ତି ଯେ ସେ ଉଠି ମଧ୍ୟ ପାରୁନାହାନ୍ତି। ସେ ଏତେ ବାଟ ଚାଲି ଚାଲି କେମିତି ଯିବେ? ସେଥିପାଇଁ ସେ ମରିବାକୁ ବା ମୃତ୍ୟୁ ସେ ମୃତ୍ୟୁ ବା ମୃତ୍ୟୁ ଗ୍ରହଣ କରିବାକୁ ଚାହୁଁଥିଲେ। ସେଥିପାଇଁ ସେ ଧୀରେ ଚାଲି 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 ଚାଲି, ଅତି କଷ୍ଟରେ ଚାଲି ଚାଲି ସେ ସମୁଦ୍ର କତିକି ଆସିଲେ। ସେ ଚାହୁଁଥିଲେ କି ସେ ସମୁଦ୍ରରେ ପଡ଼ି ମରିଯିବେ। କିନ୍ତୁ ସେ ଥରେ ସେଥିପାଇଁ ସେ ଥରେ ରାତିରେ ତାଙ୍କ ଶିଷ୍ୟମାନେ ଶୋଇଥିବା ସମୟରେ ସେ ଚାଲି ଚାଲି କଷ୍ଟମଷ୍ଟେ ସେ ସମୁଦ୍ର କତିକି ଆସିଲେ। ସେ ସମୁଦ୍ରରେ ପଡ଼ିବାକୁ ଯାଉଥିଲେ, କିନ୍ତୁ ସେ ତାଙ୍କର ମୁଣ୍ଡ କ'ଣ ହୋଇଯିବାରୁ ସେ ସେଇ ବାଲି ଉପରେ ପଡ଼ିଗଲେ। ସକାଳ ହେଲା, ସେ ଦେଖିଲେ କି ସକାଳ ହୋଇଗଲାଣି, ଲୋକମାନଙ୍କର ଭିଡ଼ ଲାଗିଲାଣି। ସେଥିପାଇଁ ସେ ତ ଆଉ ମରିପାରିବେନି। ଠିକ୍ ସେହି ସମୟରେ ଜଣେ ବଳରାମ, ଜଗା ଆଉ ସୁଭଦ୍ରା ନାମରେ ଭାଇ ଭଉଣୀ ଆସିଲେ। ସେ ତାଙ୍କୁ ଉଠାଇ ନେଇ ତାଙ୍କର ବସ୍ତ୍ର ବଦଳାଇ ନୂତନ ବସ୍ତ୍ର ପିନ୍ଧାଇ ତାଙ୍କର ବହୁ ଉପଚାର କଲେ। ଜଡ଼ିବୁଟି ଆଣିକି ଦେଲେ, ଯାହାଫଳରେ ସେ ମୁକ୍ତ ହୋଇଗଲେ, ରୋଗରୁ ମୁକ୍ତ ହୋଇଗଲେ, ସୁସ୍ଥ ହୋଇଗଲେ। ସେ ଏହା ଦେଖି ଆଶ୍ଚର୍ଯ୍ୟ ହେଲେ। ସାଙ୍ଗେ ସାଙ୍ଗେ ସେମାନେ କୁଆଡ଼େ ପଳେଇଲେ ସେ ଜାଣିପାଇଲେନି। ସେ ମଠକୁ ଫେରିଲେ, ତାଙ୍କ ଶିଷ୍ୟମାନଙ୍କୁ ଏସବୁ କଥା କହିଲେ। ଠିକ୍ ସେହି ସମୟରେ ଜଗନ୍ନାଥ ଅଣସର ପିଣ୍ଡକୁ ପଳାଇଲେ, ଯାହାଫଳରେ ସେ ଆଉ ତାକୁ ଦର୍ଶନ କରିପାରିଲେ ନାହିଁ। ସେ ବହୁତ ମନ ଦୁଃଖ କଲେ। ଧୀରେ ଧୀରେ ରଥଯାତ୍ରା ଆସିଲା। ସେ ରଥଯାତ୍ରାର ନାଁ ଶୁଣି ସେ ଗଲେ ପୁରୀକୁ ଦେଖି, ଜଗନ୍ନାଥଙ୍କୁ ରଥରେ ଦେଖିବା ପାଇଁ। ତାଙ୍କୁ ସେ ଯେତେବେଳେ ଜଗନ୍ନାଥଙ୍କୁ ରଥରେ ଦେଖିଛନ୍ତି, ଠିକ୍ ସେଇ ସମୟରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଛି। ସେ ଜଣେ ଏତେ ସୌଭାଗ୍ୟର, ତାଙ୍କର ଭାଗ୍ୟ ଏତେ ଭଲ ଥିଲା କି ସେ ଜଗନ୍ନାଥଙ୍କୁ ରଥ ଉପରେ ଦେଖିକିନି ସେଇଠାରେ ହିଁ ମୃତ୍ୟୁବରଣ କରିନେଲେ। ତେଣୁ ଆମ ଜଗନ୍ନାଥ ବହୁତ ଦୟାଳୁ। ତାଙ୍କୁ କେବଳ ଭକ୍ତିର ସହିତ ଆରାଧନା କଲେ ସେ ଆମ କଥା ନିଶ୍ଚୟ ଶୁଣିବେ। ତେଣୁ ଆମେମାନେ ନିଜର କର୍ମ କରି ତାଙ୍କୁ ଭକ୍ତି କରିବା ଉଚିତ। କିନ୍ତୁ ଆମେ କହିବା କି ନାଇଁ, ମୁଁ ଖାଲି ଭକ୍ତି କରିଦେଲେ ମୋର ସବୁ କାର୍ଯ୍ୟ, ମୋର ମନସ୍କାମନା ପୂରଣ ହେଇଯିବ, ନା। ଆମ କର୍ମ, ଆମେ ଭକ୍ତି କରିବାର ସହିତ କର୍ମ ମଧ୍ୟ କରିବା ଜରୁରୀ, ଯାହାଫଳରେ ଭଗବାନ ଆମ ଉପରେ ଖୁସି ହୋଇ, ଆମ ଆରାଧନା ଉପରେ ଖୁସି ହୋଇ ଆମକୁ ନିଶ୍ଚୟ ଆମର ମନସ୍କାମନା ପୂରଣ କରିବେ, ଆମ ଇଚ୍ଛା ମୁତାବକ ଆମକୁ ଫଳ ଦେବେ। ତେଣୁ ଆମେମାନେ ଆମ ଜଗନ୍ନାଥଙ୍କୁ ବହୁତ ଭକ୍ତି କରିବା ଏବଂ ଆମର କର୍ମ, ନିଜ ନିଜ କର୍ମ କରି ଚାଲିବା, ଯାହାଫଳରେ ଆମେ ଆମର ମନସ୍କାମନା, ଆମର ସବୁ ନିଜର କର୍ମର ଫଳ ନିଶ୍ଚୟ ଭଗବାନ ଦେବେ। ତେଣୁ ଆମେମାନେ ଏଠାରେ ଭଗବାନଙ୍କୁ ଭକ୍ତିପୂତ ପ୍ରଣାମ ଜଣାଇ ମୁଁ ଏଠାରେ